नुआ नुआ ओडिया कॉमेडी वीडियो सबुटु प्रथमे देखिबा पई सब्सक्राइब करंतु हमर चैनल को पाखरे थिबा बेल आइकन को क्लिक करंतु माने रखंतु एहा संपूर्ण मागणा नमस्कार दाम बाबू केमिति अछंदी केमिति अछि जे हमर तो डांडो घर ढोल बाबरा तम सुबिया ने हम ओडिया रे गोटे कथा अछि फोन पठो देतु बा बिढाई मारबो सेटी बा काली आसो कथा घर तुम बाप नै नै दाम बाबू आपन रागी बाटा स्वाभाविक ଦେଖନ୍ତୁ ଆପଣଙ୍କ ବାଣ ସବୁଥର ଫୁସ୍କି ଯାଉଥିଲା କିନ୍ତୁ ଏଥରକ ଆପଣଙ୍କ ବାଣ ଫୁଟିଛି ଯାହାର ପ୍ରଭାବରେ ଆପଣଙ୍କ ପଦବୀ ଚାଲିଯାଇଛି ପଦବୀ ଇଏ ପଦବୀ ଚାଲିଗଲେ କ'ଣ ହେଇଯିବ କି ପଦବୀ ଥିଲା କ'ଣଟା ହେଉଥିଲା ନା ଚାଲିଗଲା କ'ଣଟା ହେଇଯିବ ସତଟା ସଟା ବେଳେ ସତ କ'ଣ କଲରା ଯାଇଛ ପିଟା ହଉ କ'ଣ ଅଛି ତମେ ତମ ଜୀବନରେ ଶାଗ ଫୁଟି ପାରିବ ଖାଲି କଥା ବଡ଼ ବଡ଼ କହିଲେ କ'ଣ ହବ କ'ଣ ଅଲଣା କଥା ବେଳେ ନୁହଁ ଦେଖନ୍ତୁ ମୁଁ ଶଙ୍ଖ ଫୁଙ୍କି ପାରିବି କି ନାହିଁ ସେଇଟା ତ ମୋର ବ୍ୟକ୍ତିଗତ କଥା କିନ୍ତୁ ଆପଣ ଆଉ କେବେ ଶଙ୍ଖ ଫୁଙ୍କି ପାରିବେ ନାହିଁ ଏ କୁନ୍ତଳା ଦେଖିଲୁ ମୁଁ ପୁଣି ଶଙ୍ଖ ଫୁଙ୍କି ପାରିବି ନାହିଁ ଏଇଟା ରୋହିକି କ'ଣ ଦଣ୍ଡିକିରି ଗପ ଶୁଣାଉଛ ଶଙ୍ଖରେ ମୋର ଜନ୍ମ ଶଙ୍ଖ ମୁଁ ଫୁଟେଇ ଫୁଙ୍କି ପାରିବି ନାହିଁ ଦେଖିବ ତମେ ମୁଁ ଏମିତି ଶଙ୍ଖ ବଜେଇବି ତମ ମାନେ ପଦ୍ମର ଫୁଲ ଭାଇଙ୍କ ଅସ୍ତିତ୍ୱ ପାଇଁ ମୁଁ ହଟେଇଦେବି ବୁଝୁଛ ନା ଦେଖନ୍ତୁ ଆପଣଙ୍କୁ ଗୋଟିଏ କଥା ମୁଁ କହିବି ଏବେ ଘରେ ଖାଇପି ଶୋଇପଡ଼ନ୍ତୁ ପୁରୀ ଯିବା ଆଶା ଛାଡ଼ି ଦିଅନ୍ତୁ ନହେଲେ ବ୍ରାହ୍ମଣ ସମାଜ ଆପଣଙ୍କୁ ଭୋଗ ଲଗେଇଦେବେ ଅଲଣା କଥା ଗୁଡା କହୁନା ମୁଁ କହୁଛି ଯିବି ନ ଯିବି ତମ ବ୍ୟକ୍ତିଗତ କଥା ତମେ କୋଉଠି ଶୋଇଥିଲ ଯେତେବେଳେ ମୋର ପଟବୁ ଥିଲା ଆଜି ପଟବୁ ଚାଲିଗଲା ପରେ ଆସିକି କୁମ୍ଭୀର କାମଟା କାମୁଛ ମୁଁ ତମ ଦଳକୁ ତମେ ଯିବି ନାହିଁ ଆମେ ମଧ୍ୟ ଆପଣଙ୍କୁ ଆମ ଦଳକୁ ନେବୁ ନାହିଁ କରୋନା କଣ ସମସ୍ତେ ଖାଆନ୍ତି ଏ କୁନ୍ତଳା ଧର୍ମେନ୍ଦ୍ର ବାବୁଙ୍କୁ ଚୁଡ଼ା ଗୁଡ଼ ଦେ ନା ନା ମୁଁ ଚୁଡ଼ା ଗୁଡ଼ ଖାଇବିନି ଅନେକ କିଛି ଖାଇସାରିଛି ଆଗକୁ ମଧ୍ୟ ଅନେକ କିଛି ଖାଇବାର ଯୋଜନା ଅଛି ଇଏ ପଠା ନାହିଁ ଘୁଷୁରୀ ପାଚିଲା କଦଳୀ ଘୁଷେ ନାହିଁ ଆଉ ତମେ ତ ଗ୍ୟାସ ପେଟ୍ରୋଲ କିରୋସିନ ଖାଇବ ଆଉ ତମକୁ ଏ ଚୁଡ଼ା ଗୁଡ଼ କେମିତି ଦେଉଛ ଇଏ କୁନ୍ତଳା ତମେ ଯିବା କଥା ଆଜି ଧର୍ମେନ୍ଦ୍ର ବାବୁ ଯାଅ ଆଉ ପଡ଼ ତଳି ଯାଇଛି ଆଉ କ'ଣ କରିବା ଚାଷୀ ତ ମରିଲେଣି ଆଉ ଏ ଚୁଡ଼ା ଗୁଡ଼ା ତ ଖାଇଲାନି କୁନ୍ତଳା ଏ ଦାଣ୍ଡ କବାଟା ଦେଇଦେଲ କୁକୁର ପଶିଯିବ।